କଟକ ବକ୍ସି ବଜାର ବାରପଥର ରୋଡ୍ ଛକଠାରେ ଏକ ଜଳଛତ୍ର ସେବା କେନ୍ଦ୍ର କଟକ ମ୍ୟୁନିସିପାଲିଟି କର୍ପୋରେସନ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳସେବା କେନ୍ଦ୍ରଟିକୁ ଉଦ୍ଘାଟନ କରିଥିଲେ। ଜଳ ହିଁ ଜୀବନ, ଜଳ ବିନା କୌଣସି ଜୀବ ବଞ୍ଚିବା କଷ୍ଟକର। ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଟାଣ ଖରା ହେତୁ ରାସ୍ତାରେ ଯାତାୟତ କରୁଥିବା ଲୋକମାନେ ଅସହ୍ୟ ହୋଇ ପଡ଼ୁଛନ୍ତି। କିଛି ନହେଲେ ବି ଟୋପାଏ ପାଣିରେ ତୃଷାର୍ତ୍ତ ଲୋକଟିର ଜୀବନ ବଞ୍ଚିବାର ସମ୍ଭାବନା ରହିଛି। ରାମବିଳାଶ ଶର୍ମା ସେବା ସମିତି ପକ୍ଷରୁ ଏପରି କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟ ଅଧିକାରୀ ବହୁତ ପ୍ରଶଂସା କରିଥିଲେ ଏବଂ ଏହା ସ୍ୱାଗତ ଯୋଗ୍ୟ ବୋଲି ସେ କହିଛନ୍ତି। ସ୍ମୃତି ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ଶର୍ମା କହିଛନ୍ତି ଯେ କଟକର ସହରରେ ଥିବା ଆଉ କେତେକ ମୁଖ୍ୟ ଛକଠାରେ ମଧ୍ୟ ଆଗାମୀ ଦିନରେ ଜଳସେବା କେନ୍ଦ୍ର ଖୋଲାଯିବ, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ। ଉକ୍ତ କାର୍ଯ୍ୟକ୍ରମରେ 22 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ଚନ୍ଦନ ଜେନା, କିଶନ ଶର୍ମା, ମିନତୀ ମହାନ୍ତି, ଦେବଶ୍ରୀ ଛାଟୋଇ, ଆର୍ କେ ରେଡ୍ଡି, ବୀରେନ୍ଦ୍ର ଦାସ, ନିମା ରୂପେଶ ଓ ବାରପାତର ମୁରବୀ ଓ ଷୋଳପୁଅମା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ। ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇ ଯୋଉ ରାମଲୀଳା ଶର୍ମା ଟ୍ରଷ୍ଟ ତରଫରୁ ଏଇ ଯୋଉ ଜଳଛତ୍ରର ଆଜି ଏଠି ଆୟୋଜନ ମାନେ କରିଛନ୍ତି ଛକ ଜାଗାରେ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ସଂସ୍ଥାଙ୍କୁ ମଧ୍ୟ ମୁଁ ଆପଣଙ୍କ ଥ୍ରୁରେ ଅନୁରୋଧ କରୁଛି, ସେମାନେ ମଧ୍ୟ ଆଗେଇ ଆସିକି ଏପରି ଖୋଲନ୍ତୁ ବିଭିନ୍ନ ଜାଗାରେ, ଯିଏକି ଲୋକ ଯୋଉ ବାଟ ହେଇ ଯାଉଛନ୍ତି, ଯଦି କିଛି ତାଙ୍କୁ ଦରକାର ପଡିଲା ଏଇ ଯୋଉ ଟାଇମରେ, ଯିଏକି ସରକାର ରେଡ୍ ଆଲର୍ଟ କରିଛନ୍ତି 11ରୁ 3 ଯାଏ ବାହାରିବା ନାହିଁ, କେବଳ ଅତି ଜରୁରୀ ଥିଲେ ବାହାରନ୍ତୁ, କିନ୍ତୁ ପ୍ରିକସନ୍ସ ନେଇକି ବାହାରନ୍ତୁ। ଟୋପି ଲଗାନ୍ତୁ, ଛତା ନିଅନ୍ତୁ, ପାଣି ପ୍ରଚୁର ପିଅନ୍ତୁ, ଫୁଲ୍ ଡ୍ରେସ୍ ପିନ୍ଧନ୍ତୁ, ତେଣୁ ବିଭିନ୍ନ ପ୍ରିକସନ୍ସ ମାଗିକି ଗ୍ରହଣ କରିକି ଯାଆନ୍ତୁ। ଏବଂ ଯଦି ବାଟରେ କିଛି ଅସୁସ୍ଥ ଲାଗୁଛି ତେବେ ସାଙ୍ଗେ ସାଙ୍ଗେ ଛାଇକି ଯାଆନ୍ତୁ। ଏବଂ 108 ମଧ୍ୟ ଉପଲବ୍ଧ ଅଛି, ଆମର ଅର୍ବାନ୍ ସେଣ୍ଟର ମଧ୍ୟ ଅଛି, ଯୋଉଠିକି ଆମର ହିଟ୍ ସନ୍ଷ୍ଟ୍ରୋକ୍ ରୁମ୍ ମଧ୍ୟ ଆମର ବନ୍ଦୋବସ୍ତ ଅଛି, ସମସ୍ତ ଏସେନ୍ସିଆଲ ମେଡିସିନ୍ ମଧ୍ୟ ଗଚ୍ଛିତ ଅଛି। ତେଣୁ ମୋ ମତରେ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧନ୍ୟବାଦ। ଖରା ତରାରେ ଲୋକମାନଙ୍କୁ ଦାନ କରୁଛନ୍ତି ଆପଣ, ତା ପାଇଁ ଆପଣଙ୍କୁ, ଆପଣ ଯାହା ପାଇଁ ଦାନ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମଙ୍ଗଳ କରନ୍ତୁ ଭଗବାନ। ବହୁତ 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 ମାନେ ଯୋଉଟା ଖରା ହଉଛି ଆଜ୍ଞା, ପ୍ରଚଣ୍ଡ ଖରା ସହି ହଉନାହିଁ, ଏହାଦେହରେ ଏଇଭଳିଆ ସଂସ୍ଥାର କିଛି ପିଲାମାନେ ଏଗୁଡା ସବୁ କରି ବହୁତ ବହୁତ ଧର୍ମ କାମ କରୁଛନ୍ତି, ଏମିତି ଆହୁରି କରନ୍ତୁ। ଏଇମାନଙ୍କ ଯୋଗୁଁ ହିଁ ଏସବୁ ଜିନିଷ ଚାଲିଛି ଆଜ୍ଞା, ବହୁତ ଧର୍ମ କାମ ଏଗୁଡା ସବୁ ଚାଲୁ ଭଲ କଥା। ଦେଖନ୍ତୁ, ଯୋଉଭଳିଆ ଗରମ ଟେମ୍ପରେଚର ବଢ଼ିଲାଣି ତ ସେ ଜାଗାରେ ବର୍ତ୍ତମାନ ବି ସବୁଆଡ଼େ ତ ଆମର ପ୍ରତି ଛକମାନଙ୍କରେ ଜଳଛତ୍ର ଖୋଲା ଚାଲିଛି। ଆଉ ଦେଖନ୍ତୁ ଏଇଭଳିଆ ଯେଉଁ ଟେମ୍ପରେଚର ବଢ଼ୁଛି, ଆଉ ସମସ୍ତେ ତ ଦେଖନ୍ତୁ 60-70 ଟଙ୍କା ଦେଇକି ସର୍ବତ ଦେଇ କିଣିବେନି, ତ ଆମ ତାଙ୍କୁ ସେଇ ଲକ୍ଷ୍ୟରେ ରଖିକି ପ୍ରତି ଛକରେ ଜଳଛତ୍ର ଗୋଟେ ଖୋଲୁଛୁ ଆମେ। ତ ଆଗାମୀ ଦିନରେ ଯେଉଁ ଟେମ୍ପରେଚର ଆସୁଛି ତ ସେ ଦେଖିକି ଅନୁସାରେ ପ୍ରତି ଛକମାନଙ୍କରେ ଆମେ ଗୋଟେ ଜଳଛତ୍ର ଭୁପୁଡ଼ିମାନଙ୍କୁ ତ ମୁଁ ଏଇଆ କହୁଛି କି ତମେ ବି ଗୋଟେ ତାଙ୍କ ଦୋକାନ ପାଖରେ ହଉ କି ନିଜ ଘର ପାଖରେ ହଉ, ପ୍ରତି ଛକମାନଙ୍କରେ ଗୋଟେ ଜଳସେବା କ୍ଷେତ୍ର ଖୋଲନ୍ତୁ, ଯାହାକି ଲୋକମାନେ ହଇରାଣ ନ ହୁଅନ୍ତୁ।